ଏ ପ୍ରକାରର ହିନ୍ଦୁ ସମ୍ମିଳନୀ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏ ବର୍ଷ ସାରା ଏ ପ୍ରକାରର ହିନ୍ଦୁ ସମ୍ମିଳନୀ ବିଭିନ୍ନ ଜାଗାରେ ଚାଲିବ। ସବୁ ବ୍ଲକ ଲେଭେଲରେ, ବ୍ଲକ ସ୍ତରରେ ଏ ପ୍ରକାର ହିନ୍ଦୁ ସମ୍ମିଳନୀ ମାନ ଆରମ୍ଭ ହୋଇଛି। ହିନ୍ଦୁକୁ ହିନ୍ଦୁ ହିସାବରେ ଠିଆ କରାଇବା, ହିନ୍ଦୁ ଗର୍ବର ସହିତ ନିଜକୁ ହିନ୍ଦୁ କହୁ ଏବଂ ହିନ୍ଦୁ ହିନ୍ଦୁ ହେଇକିରି ରହୁ, କାରଣ ହିନ୍ଦୁ ହେଉଛି ଏଇ ଭାରତବର୍ଷର ପୁତ୍ର ରୂପ ସମାଜ। ତେଣୁ ସଂଗଠିତ ହିନ୍ଦୁ, ସମର୍ଥ ଭାରତ। ସେଥିପାଇଁ ହିନ୍ଦୁ ସମାଜ ସଂଗଠିତ ହେଇ ଠିଆ ହଉ ଏବଂ ହିନ୍ଦୁ ସମାଜର ଆଚରଣ ଠିକ୍ ହଉ। ହିନ୍ଦୁ ସମାଜର ଆଚରଣ ଯଦି ଠିକ୍ ହେଲା, ତାହେଲେ ଭାରତବର୍ଷରେ ବିରାଟ ପରିବର୍ତ୍ତନ ହେବ। ଭାରତବର୍ଷକୁ ବିଶ୍ୱଗୁରୁ କରିବାକୁ ହେଲେ ଭାରତର ପୁତ୍ର ରୂପ ସମାଜ, ହିନ୍ଦୁ ସମାଜକୁ ସଂଗଠିତ କରି ଠିଆ କରିବା ସହ ହିନ୍ଦୁ ସମାଜର ଆଚରଣରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ତେଣୁ ପ୍ରତ୍ୟେକ ହିନ୍ଦୁର ଆଚରଣରେ ପରିବର୍ତ୍ତନ ହେଉ ଏବଂ ତାଦ୍ୱାରା ରାଷ୍ଟ୍ର ଗୋଟିଏ ପରମ ସମ୍ବଳଶାଳୀ ରାଷ୍ଟ୍ରରେ ପରିଣତ ହେବ। କାରଣ ଆମେ ପାଞ୍ଚୋଟି ବିଷୟ ସମସ୍ତଙ୍କୁ କରିବାକୁ ହିନ୍ଦୁ ସମାଜ ପାଖରେ ନିବେଦନ ରଖିଛୁ। ଗୋଟିଏ ହେଉଛି, ଆମେ ସମସ୍ତେ ନାଗରିକ, ଭାରତବର୍ଷର ନାଗରିକ। ଭାରତବର୍ଷର ନାଗରିକ ହିସାବରେ ନାଗରିକର ଶିଷ୍ଟାଚାରକୁ ଆମେ ସମସ୍ତେ ପାଳନ କରିବା। ଆମ ଭିତରେ କୌଣସି ପ୍ରକାରର ଭେଦାଭେଦ ନାହିଁ। ଏ ସମାଜକୁ ଆମର ଭାଙ୍ଗିବାର ବହୁତ ଚେଷ୍ଟା କରାଯାଉଛି। ତେଣୁ ଆମ ଭିତରେ କୌଣସି ପ୍ରକାର ସ୍ପୃଶ୍ୟ ଅସ୍ପୃଶ୍ୟ, ଛୁଆଁ ଅଛୁଆଁ, ଉଚ୍ଚ ନୀଚ, ଏ ପ୍ରକାରର ଭେଦାଭେଦ ନାହିଁ। ଭେଦାଭେଦର ଉପରକୁ ଉଠି ଆମେ ସମସ୍ତେ ଏକ ହିନ୍ଦୁ ସମାଜ, ଭାରତର ପୁତ୍ର ରୂପ ସମାଜ, ଏହି ହିସାବରେ ବଞ୍ଚୁ। ତେଣୁ ଇଏ ସାମାଜିକ ସମରସତାର ବାର୍ତ୍ତା ଏବଂ ପରିବେଶ ସୁରକ୍ଷିତ ହେଇ ରହିଲେ ଆମେ ସମସ୍ତେ ସୁରକ୍ଷିତ ହେବା। ସେଥିଲାଗି ପଲିଥିନ୍ ବର୍ଜନ କରିବା, ବୃକ୍ଷରୋପଣ କରିବା ଏବଂ ଜଳ ସଂରକ୍ଷଣ କରିବା, ଏ ତିନୋଟି କଥା ଆମେ କହୁଛୁ। ତା ଛଡ଼ା ଆମର ଭାରତବର୍ଷକୁ ଭାରତ ହିସାବରେ ବଞ୍ଚେଇ ରଖିବାକୁ ହେଲେ ଭାରତବର୍ଷର ଯେଉଁ ଜୀବନଶୈଳୀ, ସ୍ୱ ଆଧାରିତ ଜୀବନଶୈଳୀ, ସେ ହେଉଛି ହିନ୍ଦୁତ୍ୱ ଜୀବନଶୈଳୀ। ଏ ହିନ୍ଦୁତ୍ୱ ଜୀବନଶୈଳୀର ଆଧାରରେ ସମସ୍ତେ ବଞ୍ଚନ୍ତୁ, ଅର୍ଥାତ୍ ଭାରତକୁ ଜାଣନ୍ତୁ, ଭାରତର ହୁଅନ୍ତୁ, ଭାରତକୁ ତିଆରି କରନ୍ତୁ, ଭାରତକୁ ଭାରତ ହିସାବରେ ତିଆରି କରନ୍ତୁ। ତେଣୁ ଭାରତର ଧର୍ମ, ସଂସ୍କୃତି, ପରମ୍ପରା ଏସବୁ ସମ୍ପର୍କରେ ଜାଣିବା ସହ ସ୍ୱଦେଶୀ ବ୍ରତ ଗ୍ରହଣ କରି ସ୍ୱଦେଶୀ ବସ୍ତୁର ବ୍ୟବହାର ମଧ୍ୟ କରନ୍ତୁ, ମାତୃଭାଷାର ବ୍ୟବହାର କରନ୍ତୁ। ତାଦ୍ୱାରା ସେଇଟା ହିଁ ହେଉଛି ଦେଶଭକ୍ତି। ତାଦ୍ୱାରା ଦେଶ ଉଠିକିରି ଠିଆ ହେବ। ଏ ଦେଶଭକ୍ତିର ଗୋଟେ ମହାଜାଗରଣର କାମ, ଭାରତ ଭକ୍ତିର ମହାଜାଗରଣ, ଯେଉଁ କଥା ସ୍ୱାମୀ ବିବେକାନନ୍ଦ କହିଥିଲେ, ସେଇଟା ସଫଳ ହେଇପାରିବ। ଏବଂ ଏଇ ସାରା ବିଷୟର ଚର୍ଚ୍ଚା ନିଜ ନିଜ ପରିବାର ଭିତରେ ହଉ। ମୋ ପରିବାର ଗୋଟେ ଆଦର୍ଶ ପରିବାର, ମୋ ପରିବାର ଗୋଟେ ସଂସ୍କାରିତ ପରିବାର, ମୋ ପରିବାରରେ ଏ ପ୍ରକାର ରାଷ୍ଟ୍ରଭକ୍ତ ନାଗରିକମାନଙ୍କର ନିର୍ମାଣ ହୁଏ। ତେଣୁ ମୋ ପରିବାରରେ ଚର୍ଚ୍ଚା ନାଗରିକ ଶିଷ୍ଟାଚାର ରହୁଛି, ସାମାଜିକ ସମରସତା ସମ୍ପର୍କରେ ହେଉଛି, ପରିବେଶ ସୁରକ୍ଷା ଦୃଷ୍ଟିକୋଣ ରହୁଛି ଏବଂ ସ୍ୱ ଆଧାରିତ ଜୀବନଶୈଳୀ ସମ୍ପର୍କରେ ହେଉଛି। ଏ ପ୍ରକାରର ଆଦର୍ଶ ପରିବାର ମାନେ ହିନ୍ଦୁ ପରିବାର, ଆଦର୍ଶ ହିନ୍ଦୁ ପରିବାର ଏଇ ପ୍ରକାରର ହେଇକି ଠିଆ ହଉ। ତାଦ୍ୱାରା ଭାରତବର୍ଷ ବିଶ୍ୱଗୁରୁ ହବ। ଭାରତବର୍ଷ ବିଶ୍ୱଗୁରୁ ହେଲେ ବିଶ୍ୱର କଲ୍ୟାଣ ହବ। ବସୁଧୈବ କୁଟୁମ୍ବକମର ଭାବନାର ସାର୍ଥକତା ସେତିକି ବେଳେ ହବ, ଯେତେବେଳେ ଭାରତବର୍ଷ ବିଶ୍ୱଗୁରୁ ହବ। ଏ ଦୃଷ୍ଟିକୋଣରୁ ଏ ହିନ୍ଦୁ ସମ୍ମିଳନୀର ଆୟୋଜନ, ସମ୍ପୂର୍ଣ୍ଣ ଭାରତବର୍ଷରେ ହିନ୍ଦୁ ସମ୍ମିଳନୀ ଚାଲିଛି। ଆଜି ପ୍ରାୟ ଆମ ଅଞ୍ଚଳର 8000 ଟୁ 10,000 ଲୋକକୁ ନେଇ ଗୋଟେ ହିନ୍ଦୁ ସମ୍ମିଳନୀ ତିଆରି ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ହିନ୍ଦୁ ସମ୍ମିଳନୀ, ହିନ୍ଦୁମାନେ ଯେଉଁ ତାଙ୍କର ପୂର୍ବ ସଂସ୍କୃତିକୁ ଭୁଲିବାକୁ ଲାଗିଥିଲେ 100 ବର୍ଷ ତଳେ, ତେଣୁ 100 ବର୍ଷର ଗୋଟେ ସଂକଳ୍ପ, RSS ଯେତେବେଳେ ତିଆରି ହେଇଥିଲା, ସେଇ ସମୟରୁ ଗୋଟେ ସଂକଳ୍ପ ନିଆ ହେଇଥିଲା। ଆଜି 100 ବର୍ଷ ପୂର୍ତ୍ତି ହେଇଛି RSSର। ତା'ର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଭାରତର ସଂସ୍କୃତି, ହିନ୍ଦୁ ସଂସ୍କୃତି, ମାନବବାଦ, ବିଶ୍ୱ କଲ୍ୟାଣ ନିମନ୍ତେ ଏ ହିନ୍ଦୁ ସମାଜ ସବୁବେଳେ ଆଗେଇଛି। ଏହା ଏ ହିନ୍ଦୁ ସମାଜ ଭୁଲି ଯାଇଥିଲା। ଏଣୁ ଆକୁ ପୁଣି ଉତ୍ଥାପନ କରିବା ପାଇଁ ଦୀର୍ଘ 100 ବର୍ଷ ଧରି ଯେଉଁ ସଂଗ୍ରାମ ଚାଲିଥିଲା, ଆଜି ପ୍ରତି ସ୍ଥାନରେ, ପ୍ରତି ଜାଗାରେ, ବିଶ୍ୱରେ ସବୁଆଡ଼େ ହିନ୍ଦୁ ସମାଜ ଜାଗୃତ ହୋଇଅଛି, ଯାହାକି ସେ ବିଶ୍ୱର ସମସ୍ତ ଜନମାନସ ଏଥିରେ ଉପକୃତ ହେବେ। ଏହି ପରିପ୍ରେକ୍ଷୀରେ ମୋହନାର ପ୍ରାୟ ଆଠଟି ଜାଗାରେ ବିଭିନ୍ନ ହିନ୍ଦୁ ସମ୍ମିଳନୀ ତିଆରି ହୋଇଥିଲା। ଆଜି ଖଣ୍ଡ ଲେଭେଲ, ଅର୍ଥାତ୍ ବ୍ଲକ ସ୍ତରୀୟ ହିନ୍ଦୁ ସମ୍ମିଳନୀ, ବିଭିନ୍ନ ଜାଗାରୁ ହିନ୍ଦୁମାନେ ଆସି ଏକତ୍ରିତ ହୋଇ ନିଜର ସଂସ୍କୃତି ଉପରେ ଧ୍ୟାନ ଦେଇ ଏବଂ ପରିବେଶ ସୁରକ୍ଷା, ହିନ୍ଦୁ ସମାଜକୁ ଆଗେଇ ନେବା, ଏ ଉପରେ ଆଜି ବିଶେଷ ଆଲୋଚନା କରାଯାଇଥିଲା। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।